ଆମ ପୋଷା ବିଲେଇ ଜଙ୍ଗଲ ଭିତରେ ପଶି କେମିତି ଧୀରେ ଧୀରେ ଯାଉଛି ମୂଷାକୁ ଆକ୍ରମଣ କରିବାକୁ। ବହୁତ ଚତୁର ଭାବରେ ସେ ଧୀରେ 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 ଯାଉଛି। ମୂଷାର ପାଖାପାଖି ହେଇଗଲାଣି ଏବଂ ସେପଟେ ସେ ଛକିକିରି ଅପେକ୍ଷା କରୁଛି କେମିତି ମୂଷାକୁ ଧରିବ। ଏଇଠି ବହୁ ଆଡ଼େ ସାଡ଼େ ଅପେକ୍ଷା ଅନଉଛି କାଳେ କିଏ ପଳେଇ ଆସିବ। ଧୀରେ ଧୀରେ ବହୁତ ଧୀରେ ସେ ମୂଷାକୁ ଧରିବାକୁ ଗଲାଣି। ପାଖେଇ ଗଲାଣି ମୂଷାର ଏପଟ ସେପଟ ହେଇ ଲକ୍ଷ୍ୟ କରୁଛି କାଳେ ଅନ୍ୟ କିଏ ତାକୁ ଆକ୍ରମଣ କରିବ। ଏଇ କଦଳୀ ଗଛ ପଛପଟେ ଲୁଚିକିରି ବସିଛି ମୂଷାକୁ ଅପେକ୍ଷା କରି। ଦେଖନ୍ତୁ ଆମ ବିଲେଇଟି ବହୁତ ଚତୁର ଅଟେ। ହଁ ବହୁତ ଧୀରେ ଧୀରେ ଗଲା। ଦେଖନ୍ତୁ ଏଠି ଅପେକ୍ଷା କଲା ଏଇନେ କେମିତି ମୂଷା ସହିତ ଖେଳିବ ଗଡ଼ିବ ସେଠି ଭଲରେ ଲକ୍ଷ୍ୟ କରନ୍ତୁ। ନ ଜାଣିଲା ଭଳି ରୋଲ୍ କରୁଛି। ବହୁତ ଶିକାରୀ ବିଲେଇ ଇଏ। ବହୁତ ଦିନ ହେଲା ପାଖାପାଖି 5 ବର୍ଷ ହେଲା ଆମ ଘରେ ରହିଲାଣି। ଦେଖନ୍ତୁ ଧୀରେ ଧୀରେ ଏଥର ତାର ସେ କାର୍ଯ୍ୟକଳାପ ଆରମ୍ଭ କରିବ। ଏଇଠି ଧରିଲା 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 ବିଲେଇ ମୂଷାକୁ ଧରିଛି ଧରିଛି। ଓ ସେ ଗାତରେ ପଶିଗଲା ବୋଧେ ମୂଷା। ଧର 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 ହଁ ସେଇଠି ସେଇଠି ପୁଣି ଆଉଥରେ ଦେଖିବ ପୁଣି ହଁ ଆକ୍ରମଣ କଲା କଲା ସେଇଠି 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 ସେଇଠି। ଓ ସେ ତାର ଖେଳ ଚଲେଇଲା।